ଏଡ଼େ ସୁନ୍ଦର ସଞ୍ଜୀବନୀ ଦିଆହେଉଛି, ସେମାନେ ଲକ୍ଷ୍ମଣ ମଧ୍ୟ ଏ ରାମ ମଧ୍ୟ ହନୁମାନ ଜରିଆରେ ଦେଇନଥିଲେ, ଓ ଏତେ ସଞ୍ଜୀବନୀ ଆମର। କାଲି ଆମ ରାଜ୍ୟରେ ଯେତେ ଏକ୍ସ MLA, ଏକ୍ସ ମନ୍ତ୍ରୀ, ଏକ୍ସ ଛାତ୍ରନେତା, ଏକ୍ସ ଯୁବନେତା, ଏକ୍ସ MP ଗୋଟେ ମିଳନ ହୋଇଥିଲା। ଆଜି ସେମିତି ଗୁଡ଼େ ଏକ୍ସ ମନ୍ତ୍ରୀ, ଏକ୍ସ MLA, ଗୋଟେ ଇଏ ବ୍ଲକ ସଭାପତି, ଏକ୍ସ ବ୍ଲକ ସଭାପତି, ଜିଲ୍ଲା ସଭାପତି, ଗୋଟେ ମିଳନ ହେଉଛି। କେହି ଖୋଜୁନଥିଲେ କାହାକୁ, ଯାହା ହଉ ଏ ଦୁଇଦିନରେ ଗୋଟେ ମୁଁ ଆଜି ସଜେଷ୍ଟ ଆଉ କେତେ ଗୁଡ଼ିଏ ଲୋକ ରହିଛନ୍ତି ତାଙ୍କୁ ଖୋଜ। ରାସ ବିହାର ବେହେରା ଗୋଟେ ପୁରୁଣା ଲୋକ ରହିଯାଇଛନ୍ତି, ନା ନାଇଁ ତାଙ୍କର କାମ ଅଛି, ତାଙ୍କ ସ୍ତ୍ରୀମାନେ ଆସିଛନ୍ତି, ଏ ତାରା ସ୍ତ୍ରୀ ଆସିଛନ୍ତି। ମୁଁ ତାଙ୍କୁ କହୁଥିଲି ଭାଇ ବୋଉ ତୁମେ ଆମର ଉପରକୁ ପଳେଇ ଆସ, ସେ ଯେଉଁ ସଭାପତି ତାଙ୍କ ସ୍ତ୍ରୀ ନା ନାଇଁ ପାରେ, ଜିଲ୍ଲା ସଭାପତି ଆଜି ଅଛି କାଲି ବଳ ସ୍ତ୍ରୀ କୁଆଡ଼େ ପଳେଇବ, କୁଆଡ଼େ ତାଙ୍କର କ'ଣ ଝାଡ଼ା ହେଉଛି ବୋଲେ ରମେଶ କୁଆଡ଼େ ଯାଇଥିଲା କୁଆଡ଼େ, ନାଇଁ ନାଇଁ ନା ନାଇଁ ଯାଇଥିଲା, ସେ ଆସିଲେ ବିଶାଖାପାଟଣାନ ଆଉ ଗୋଟେ କେଉଁ ସିଟିକି ଯାଇଥିଲା, ସେଠୁ ଫେରିନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଖା କରି କହିଥିଲୁ ତମେ ଯାହାକୁ ପଠେଇବ ଆମେ ତାକୁ ମାନିବୁ, ସେ ଶରତକୁ ପଠେଇଛନ୍ତି, ଏଇନା ଆମର ଶରତ ପଟ୍ଟନାୟକ। ଯେଉଁଦିନ ଶରତଙ୍କର ଦସ୍ତଖତ ହେଲା ନିରଞ୍ଜନ ଆଉ ଇଏ ଆସିଲେ, ଇଏ ଯେତେ ଦିନ କଣ୍ଟିନ୍ୟୁ କରୁଛନ୍ତି, ଯଦି ତମ ଭିତରୁ ଏ ମହାରଥୀ କରିଦେବେ ସଭାପତି ଏରୋଡ୍ରମ ଜିନ୍ଦାବାଦ କଲୁ, କଂଗ୍ରେସକୁ କେମିତି ଆମେ 2024 ଆଣିବୁ, ଓନ୍ଲି ୱାନ୍ ସଂକଳ୍ପ, କଂଗ୍ରେସକୁ 2024 ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଚେଲା କୁମାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରଦ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ଆମେ ଏକ କରିବୁ, MP ଆଉ MLA ଏଠି ଓଡ଼ିଶା ସରକାର କରିବ 2024। MP ଆମର ମେଜରିଟି ଯିବେ, ସେଥିପାଇଁ ସଂଗ୍ରାମ ଜାରି ରହିଲା। କାଲି ସଂକଳ୍ପ କରିଛୁ ଆଜି କଲୁ, ଏ ନାଇଁ ମୁଁ ଏତେ ଆଉ ଫାଟ ଫାଟ ଯେଉଁଠି ଥବ ଆମର 200 ଲୋକ ତାଙ୍କ ଦୁଆରେ ଯାଇ ଖାଲି ଗାନ୍ଧୀଙ୍କ ନୀତିରେ ଅନଶନ ବସିବୁ। ତମେ ଶୃଙ୍ଖଳାକୁ ଆସ, କଂଗ୍ରେସଟାକୁ ହତ୍ୟା କରନି ନିଜ ଭିତରେ, କେହି ଡିସିପ୍ଲିନ୍ ଭାଙ୍ଗନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇଛନ୍ତି, ଟେଷ୍ଟ କରିବା କ'ଣ କରୁଛି, ବିଲକୁଲ ହଉ ହଉ ଆମେ ଅପୋଜ୍ କରିବା, ଆମେ ଯାଇ ତାଙ୍କ ଘରେ ବସିବୁ। ବାବା ତମେ ଏଭଳିଆ ଡିସିପ୍ଲିନ୍, କଂଗ୍ରେସରେ ରହିକି ଡିସିପ୍ଲିନ୍ ଭାଙ୍ଗି ପାରିବନି। जिंदगी से मिला दिया मुझे एक साई सबुरी हॉस्पिटल बालाकाटी भुवनेश्वर।